ଯେଉଁ ବୟସରେ ମୋର ବାପା ମାଆଙ୍କୁ ପୋଷିବାର ଥିଲା ସେଇ ବୟସରେ ମୁଁ ମୋର ବାପା ମାଆଙ୍କ ଉପରେ ବୋଝ ହୋଇ ପଡ଼ି ରହିଛି। ମଉଳି ଯିବାକୁ ବସିଛି ମେଧାବୀ ଛାତ୍ରର ସ୍ୱପ୍ନ। ଭଲ ପାଠ ପଢ଼ୁଥିଲା, ସ୍ୱପ୍ନ ଥିଲା ଭଲ ପାଠ ପଢ଼ି ଭଲ ଚାକିରି କରିବ, ବାପା ମାଆଙ୍କୁ ସାହା ହେବ। ମାତ୍ର ଏବେ ମଉଳି ଯାଉଛି ମେଧାବୀ ଛାତ୍ରର ସ୍ୱପ୍ନ। ଆମେ କହୁଛୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତର ମୋଟରାଗଡ଼ିଆ ଗାଁର ନଟବର ସେଠୀଙ୍କ ପୁଅ ଚିନ୍ତାମଣିଙ୍କ କଥା। ନଟବରଙ୍କ ପରିବାର କହିଲେ ସ୍ତ୍ରୀ ଓ ପାଞ୍ଚଟି ଝିଅ ସାଙ୍ଗକୁ ଗୋଟିଏ ପୁଅ। ପାଞ୍ଚଟି ଝିଅ ପରେ ଚିନ୍ତାମଣିଙ୍କ ଜନ୍ମ ହୋଇଥିବାରୁ ବେଶ୍ ଆଦରରେ ବଢ଼ିଥିଲା ପୁଅ। ପୁଅ ଚିନ୍ତାମଣି ବି ବେଶ୍ ଭଲ ପାଠ ପଢ଼ୁଥିଲା। ମାତ୍ର ଏହି ସ୍ୱପ୍ନ ଧୀରେ ଧୀରେ ମଉଳିବାକୁ ବସିଥିଲା। ଚିନ୍ତାମଣିଙ୍କ ତଳି ପେଟରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଲା ମାଂସ ପିଣ୍ଡୁଳା। ଧୀରେ ଧୀରେ ଏଥିରୁ ରକ୍ତସ୍ରାବ ବି ହେଲା। ଶେଷରେ ମେଧାବୀ ଛାତ୍ର ଏବେ ଶଯ୍ୟାଶାୟୀ। ମୁଁ ପ୍ଲସ୍ ଟୁ ପର୍ଯ୍ୟନ୍ତ ପଢ଼ିଛି, ଏବେ ପ୍ଲସ୍ ଥ୍ରୀ କଣ୍ଟିନ୍ୟୁ ଚାଲିଛି। ଆଉ ଏପରି ଅବସ୍ଥାରେ ଆଉ ପ୍ଲସ୍ ଥ୍ରୀ ଆଉ କରିପାରୁନାହିଁ। ବର୍ତ୍ତମାନ ବହୁତ କଷ୍ଟ ଯନ୍ତ୍ରଣା ହେଉଛି, ଜନ୍ମ ଏପର୍ଯ୍ୟନ୍ତ କଷ୍ଟ ବଢ଼ି ବଢ଼ି ଚାଲିଛି। ସରକାରକୁ ଏତିକି ଅନୁରୋଧ, ମୋ ଦୁଃଖ ଟିକେ ଶୁଣନ୍ତୁ। ଆଉ ଯେଉଁ ବୟସରେ ମୋର ବାପା ମାଆଙ୍କୁ ପୋଷିବାର ଥିଲା ସେଇ ବୟସରେ ମୁଁ ମୋର ବାପା ମାଆଙ୍କ ଉପରେ ବୋଝ ହୋଇ ପଡ଼ି ରହିଛି। ସେ ବହୁତ କଷ୍ଟ ଯନ୍ତ୍ରଣାର ରହିଥିଲା, ଆଉ ଏବେ ଏଣିକି ଏଇଠି 3-4 ବର୍ଷ ହେଲା ଆଉ କଷ୍ଟ ସହି ପାଇଲା ନାହିଁ। ତାକୁ ଇଆଡ଼େ ସିଆଡ଼େ ମାଗି ଯାଚି ନେଇ ବିଲ ଖଣ୍ଡେ ଥିଲା ବିକି ବହୁତ ଲୋକ ବି ସାହାଯ୍ୟ ଜନମତ କରି ଏଇ ଝିଅ ଜୁଇଁ ନେଇକି କଟକର ଅପରେସନ୍ କଲି। କଟକର ଅପରେସନ୍ରେ ବି ସକ୍ସେସଫୁଲ୍ ହେଇପାରିଲା ନାହିଁ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିନି। ଫେରେଇ ଏମିଜି କିଣେନି, ସେଠି ପଇସା 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କଲିଣି, ପୁଅ ବି ସକ୍ସେସଫୁଲ୍ ହେଇପାରୁନାହିଁ। ଡକ୍ଟର ବି ବହୁତ ସାହାଯ୍ୟ ସନ୍ମତ କରିଛନ୍ତି, ମୋର ଆଉ ଅକ୍ଷମ ଖର୍ଚ୍ଚ କରିପାରିବା ନ ସତ୍ତ୍ୱେ ଝିଅ ଜ୍ୱାଇଁ ହଟି ରଖିଛି। ଖାଇବା ପିଇବା ଅଭାବ, ଏତେ ଜିନିଷ କେଉଁଠୁ ଆଣିକି ଦେବି, ଝିଅ ଜ୍ୱାଇଁ ଦେଉଛନ୍ତି। ଅର୍ଥାଭାବରୁ ଅଟକିଛି ଚିନ୍ତାମଣିଙ୍କ ଚିକିତ୍ସା। ଚିନ୍ତାମଣିଙ୍କ ବାପା ନଟବର ଧାର ଉଦ୍ଧାର କରି 3 ଝିଅଙ୍କ ବିବାହ କରିସାରିଥିବା ବେଳେ ଏବେ ପୁଅର ଚିକିତ୍ସା ବୋଝ। ଜମିବାଡ଼ି ବିକ୍ରି କରି ନଟବର ପୁଅ ଚିନ୍ତାମଣିଙ୍କର ଚିକିତ୍ସା କରାଇଥିଲେ ବି ତାହା ଯଥେଷ୍ଟ ହୋଇନି। ଅନ୍ୟପଟେ ଚିନ୍ତାମଣିଙ୍କ ସମ୍ପର୍କରେ ଜାଣିବା ପରେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆମ ଦୃଷ୍ଟିକୁ ଆସିଥିଲା, ଆମେ ତାକୁ ଆଡ଼ଭାଇସ୍ କରିଛୁ ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ସେ ଦରଖାସ୍ତ କରିବ, କାହିଁକିନା ଚିଫ୍ ମିନିଷ୍ଟର ଫଣ୍ଡକୁ ଯେଉଁ ତାଙ୍କର ରିକ୍ୱାୟାରମେଣ୍ଟଟା ଟିକିଏ ଅଧିକା ଆମାଉଣ୍ଟ ଅଛି, ତ ଗଭର୍ଣ୍ଣମେଣ୍ଟ ଲେବୁଲ୍ରେ ଆମେ ଫରୱାର୍ଡ଼ କରିବୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ସେଇଟା ସାଙ୍କ୍ସନ୍ ହେଲେ ସିଏ ତାଙ୍କର ଯେଉଁ ରିକ୍ୱାୟାରମେଣ୍ଟ ଆବଶ୍ୟକତା ଅନୁସାରେ ସିଏ ଟିକିଏ ଅଧିକ ସାହାଯ୍ୟ ପାଇପାରିବେ। ସେ ବହୁତ ଆଶା କରିଥିଲେ ତାଙ୍କ ଭାଇଟି କେମିତି ମଣିଷ ହେଇ ତାଙ୍କୁ ସାହାଯ୍ୟ କରିବ ବୋଲିକି, କିନ୍ତୁ ତା'ର ଏତେ ଦେହ ଖରାପ ଯେ ସିଏ ନିଜେ ବି ବଞ୍ଚିବା ବହୁତ ଅସମ୍ଭବ ହୋଇପଡ଼ିଛି। ଆଉ ମୁଁ ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି, ଆପଣ ବହୁତ କଷ୍ଟରେ ନେଇଛନ୍ତି, ବହୁତ ମାଗଣା କରିକି ବହୁତ ବନ୍ଧୁବାନ୍ଧବ ସାହି ପଡ଼ିଶା ବହୁତ ସାହାଯ୍ୟ କରିଛନ୍ତି, ଆଉ ସାହାଯ୍ୟ କରି ମାରିବାରି 2-4 ଲକ୍ଷ ସାହାଯ୍ୟ କରିବେ, ଆଉ କେତେ କିଏ ଦେବେ। ଆଉ ବିଲ ଯାହା ଥିଲା ବିଲ ବି ବିକି ଦେଇଛନ୍ତି, 2ଟା ଝିଅ ତାଙ୍କର ବାହା ହେଇନାହାନ୍ତି। ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଛନ୍ତି ପରିବାର ଲୋକେ। ତେବେ ଚିନ୍ତାମଣିଙ୍କ ଚିକିତ୍ସା ପାଇଁ କିଛିଟା ସହଯୋଗ କଲେ ସେ ସୁସ୍ଥ ହୋଇପାରନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ଚିନ୍ତାମଣିଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି ତେବେ 9938213711ରେ ଯୋଗାଯୋଗ କରନ୍ତୁ। ଆକାଉଣ୍ଟ ନମ୍ବର 5408101000983, ଶାଖା ହାଟଡିହି, IFSC କୋଡ଼ BKID0005408, ନା ଚିନ୍ତାମଣି ସେଠୀ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।